দুই দিন মধ্যে ওড়শা ছুঁপে মৌসুমী এভাবে পূর্বানুমান করছে ভুবনে আঞ্চলিক পাশিপাগ বিভাগ এবে দক্ষিণ পশ্চিম মৌসুমী বায়ু প্রবেশ পাগ অনুকূল রয়েছে ଷୋହଳ କିମ୍ବା ସତର ତାରିଖ ବେଳକୁ ଦକ୍ଷିଣ ଓଡ଼ିଶାରେ ମୌସୁମୀ ପ୍ରବେଶ କରିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି ଏହା ପୂର୍ବରୁ ଗତକାଲି ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ଦେଖିବାକୁ ମିଳିଛି ଦିନବେଳା ପ୍ରବଳ ଗରମ ସହିତ ଗୁଳୁଗୁଳି ଲାଗି ରହିଥିବା ବେଳେ ସନ୍ଧ୍ୟାରେ ପାଗରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳୁଛି